ଆଜ୍ଞା, ଏଠି ତ ରାଜନୀତି କରିବା ପାଇଁ ଫଳକ ମରା ହେଲାଣି 27/12/2022ରୁ 23 ସରିବା ଉପରେ, ଏପର୍ଯ୍ୟନ୍ତ ଏଇ ଫଳକ ଦେଖନ୍ତୁ, ଏଇ ଫଳକକୁ ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି କୌଣସି କାମ ହେଇନାହିଁ, 2023 ସରିବା ଉପରେ ହେଲାଣି, କିନ୍ତୁ ଏଠି ଖାଲି ରାଜନୀତି କରୁଛନ୍ତି। ବିଧାୟକ ଆସିକି, ସରପଞ୍ଚ, ସମିତି ମେମ୍ବର ଏଇମାନେ ଆସିକି ଏଇଭଳିଆ ସାଇଟାକୁ ଇନ୍ କରିଛନ୍ତି, ଯାହାକି ବର୍ତ୍ତମାନ ରାସ୍ତା ଉପରେ ଆଣ୍ଠିଏ ପାଣି, ଲୋକମାନେ ମଶା ଓଡ଼ୁଶ ଏଇ ପ୍ରକୃତିରେ ଚଳୁଛନ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଡଙ୍ଗା ପଡ଼ିବା ଉପରେ ଗାଁରେ ମୋଟର ଲଗାଇ ପାଣି ନିଷ୍କାସନ କରାଯାଉଛି, ବିଧାୟକ ମହାଶୟକୁ କିନ୍ତୁ ଦେଖାଯାଉନି। ଫଳକ ମାରିଦେଲେ, ଉଦ୍ଘାଟନ କରିଦେଲେ, ଫିତା କାଟିଦେଲେ, ରାଜନୀତି କରିବା ପାଇଁ ଏସବୁ କାମ, ଯଦି ଏହାର କିଛି ନ ହୁଏ ଆଗକୁ କ'ଣ ଆପଣ ରଖିଛନ୍ତି? ଏହାର ଯଦି କିଛି ପୁନରାବୃତ୍ତି ନ ହୁଏ ଏହାର କାମ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ରାସ୍ତା ରୋକ କରିବୁ, ପଞ୍ଚାୟତ ଅଫିସ ସବୁଦିନ ପାଇଁ ତାଲା ପକାଇଦେବୁ। ଆପଣଙ୍କର ସରପଞ୍ଚ ସମିତି ଅଛନ୍ତି, ଏହା ଉପରେ କିଛି ପଦକ୍ଷେପ ନେଇ ନାହିଁ? ସେ ବି ଆଜ୍ଞା ରାଜନୀତି କରନ୍ତି, ଏହି ରାଜନୀତି 27/12/2022 କଲେନି, 2023 ସରିବା ଉପରେ କାହିଁ ଏପର୍ଯ୍ୟନ୍ତ କ'ଣ କାମ ହେଇଛି? ସରପଞ୍ଚ ସମିତି କିଛି କାମ କରୁନାହାନ୍ତି, ସରପଞ୍ଚ ବି ଅନୁପସ୍ଥିତ ପଞ୍ଚାୟତରେ। ଆପଣଙ୍କର ବିଡ଼ିଓ କି ପ୍ରଶାସନ କାହାକୁ ଜଣାଇଥିଲେ? ଆଜ୍ଞା ଜଣାଇଛି, କଲେକ୍ଟରଙ୍କୁ ଜଣାଇ, ସବ୍ କଲେକ୍ଟରଙ୍କୁ ବି ଜଣାଇ, ସମସ୍ତଙ୍କୁ ଜଣାଯାଇ, ଲିଖିତ ଭାବରେ ଦିଆଯାଇଛି, ଗ୍ରିଭ୍ୟାନ୍ସରେ ବି ଦିଆଯାଇଛି, କୌଣସି ପଦକ୍ଷେପ ନିଆଯାଉନି। ଅନିତା ରାଣୀ କାଞ୍ଜି, ଏଇଟା ରାସ୍ତା ତ ମୋ ବାହାଘର ବର୍ଷ ବାହାଘର ହେଲାଣି 19 ବର୍ଷ, 19 ବର୍ଷ ତା ଆଗରୁ କୁଆଡ଼ୁ ଲୋକ କହୁଛନ୍ତି ଏ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ କାଦୁଅରେ ଆମେ ଚାଲୁଛୁ। ରାସ୍ତା ସିନା ହେଇଗଲା, ରାସ୍ତାରେ ଡ୍ରେନ୍ ନାହିଁ କି କିଛି ନାହିଁ, ବର୍ତ୍ତମାନ ବି ଆମେ ଆଣ୍ଠିରେ ଆମ ଘର ଭିତର ମାନଙ୍କରେ ପାଣି ପଶୁଛି, ଆମେ ଆଣ୍ଠିଏ ଆଣ୍ଠିଏ ପାଣିରେ ଚାଲୁଛୁ। ସମସ୍ତଙ୍କୁ ଜଣା ହେଇଛି, ବିଧାୟକକୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, ଆମେ ଯାଇ କଲେକ୍ଟର ଅଫିସ ବି ଘେରାଉ କରିଥିଲୁ, କିନ୍ତୁ କେହି ଏ କଥା ଆମେ ଶୁଣିବାକୁ ଆମକୁ ଚାହୁଁନାହାନ୍ତି। ଯଦି ଆର କିଛି ସମାଧାନ ହେବ କ'ଣ କରିବାକୁ? ରାଜରାସ୍ତାକୁ ଓହ୍ଲେଇକିନା ଆନ୍ଦୋଳନ କରିବୁ ଆଉ କ'ଣ କରିବୁ? ମଞ୍ଜୁଲତା ଦେହରି, ଆମେ ତ 40 ବର୍ଷ ହେଲା ଆସିଲୁ ନା, ସବୁଦିନ ଏମିତି ରାସ୍ତାରେ ପାଣି ରହୁଛି, କାଦୁ ମିଶା ଜମୁଛି, ଚଳିବାକୁ ଭାରି ଆମେ ହଇରାଣ ହେଉଛୁ, ମଶା ଡାଉଁସରେ ଆମେ ଚଳୁଛୁ, ଆଉ ଯାହା ହେଲେ ଆମକୁ କିଛି ଗୋଟେ ସୁବିଧା ନକଲେ ଆମେ ବହୁତ ଇଏ ହେବୁ। ଆପଣଙ୍କର ସରପଞ୍ଚ ଅଛନ୍ତି, ସମିତି ସରପଞ୍ଚ ଅଛି, ଆପଣଙ୍କର ସରପଞ୍ଚ ଅଛି, ସମିତି ମେମ୍ବର ଅଛି, ଆମେ ଯେଉଁ ସବୁ ଆମେ ଯେତିକି ଆମେ ତାଙ୍କୁ ଯେତିକି କହୁଛୁ ସେ ସେତିକିଟା ଆମକୁ କିଛି କାମ ବୁଝୁନାହାନ୍ତି, ଆମ କଥା ମାନୁନାହାନ୍ତି, ଆମେ କ'ଣ କେମିତି ଏମିତି ଚଳିବୁ? ଏଇଟା କେମିତି ସମସ୍ତେ 5 ଜଣ ଚଳୁଛନ୍ତି ରାସ୍ତାରେ ମିଶା, ଏଇଟା କେହି କିଛି ଗୋଟେ ଡିସିସନ୍ ନେଉନାହାନ୍ତି, ସମାଧାନ ନ କରିବେ ଯଦି ଆମେ ପଞ୍ଚାୟତ ଅଫିସ୍ କି ଆମେ ତାଲା ପକାଇବାକୁ ପ୍ରସ୍ତୁତ ହେବୁ।